100 ଦିଅ ଭିତରକୁ ଆସ। 2000 ଦେଲେ ରାତି ସାରା ରଖ। ଏଠାକୁ ଆସି ମଜା ନିଅ। 100 ଟଙ୍କାରେ ସବୁ କିଛି। 15 ବର୍ଷରୁ ଆରମ୍ଭ କରି ସବୁ ବୟସର ଯୁବତୀ ଏଠାରେ ଅଛନ୍ତି। 100 ଟଙ୍କା ଦେଇ ଯାହାକୁ ଇଚ୍ଛା କରିବ ତାକୁ ନେଇ ପୁରା ମଜା କରିବ। ଆଉ ରାତି ସାରା ପାଇଁ 2000 ଟଙ୍କା ଦେବ। ଥରେ ପଇସା ଦେଲା ପରେ ତମେ ସେ ଯୁବତୀ ସହିତ ତମ ମନ ଭରି ମଜା ନେବ। ଆଉ ସେ ତୁମକୁ କିଛି ବି ମନା କରିବ ନାହିଁ। ଜଣଙ୍କୁ ନେଇ ସାରି ଆଉ ଜଣେ ଯୁବତୀଙ୍କ ମଜା କରିବାକୁ ହେଲେ ତମେ ଆଉ ଥରେ ସେ ଯୁବତୀଙ୍କ ପାଇଁ ପଇସା ଦେବାକୁ ପଡିବ। ଏକାଥରକେ 2ରୁ 3 ଜଣ ଯୁବତୀଙ୍କ ସହିତ ମଜା ନେବାକୁ ଇଚ୍ଛା କଲେ ମଧ୍ୟ ଏଠାରେ ସବୁ ପ୍ରକାର ସର୍ଭିସ ଏଭେଲେବଲ ଅଛି। ହଁ ଦର୍ଶକ ବନ୍ଧୁ, ଯୁବତୀମାନେ ମେକଅପ୍ କରି ନିଜ ଘର ଦ୍ୱାରରେ ଛିଡା ହୋଇ କଷ୍ଟମର ମାନଙ୍କୁ ଦେଖିଲେ 100 ଟଙ୍କା ଦିଅ ଭିତରକୁ ଆସ ବୋଲି କୁହନ୍ତି। ଆଉ ପଇସା ଦେଲେ ଭିତରକୁ ଡାକି ନିଅନ୍ତି। ଆଉ ସେ କଷ୍ଟମର ଇଚ୍ଛା ଅନୁସାରେ ସବୁ ପ୍ରକାର ସର୍ଭିସ ଦିଅନ୍ତି। ଆଉ କଷ୍ଟମର ମାନେ 100 ଟଙ୍କାରେ ଦେହ ସୁଖ ପାଇ ଖୁସ ହେଇକି ଯାଆନ୍ତି। দুজনার পরে পয়সা পাপ করবো কেন গো?